ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଭାଷା ମହକ 2 ପୁସ୍ତକର ପଠନ ନିମନ୍ତେ ଥିବା ଏକ ବିଷୟ ଭାରତର ମହିଳା ବିମାନ ଚାଳିକା ପାଠଟିକୁ ପଠନ କରିବା, ବୁଝିବା ଓ ନୂଆ ନୂଆ ତଥ୍ୟ ଜାଣିବା। ଏଥିରେ ବିମାନ ଚାଳିକା ସରଳା ଠକ୍ରାଲଙ୍କ ବିଷୟରେ ଜାଣିବା। ଏହାପରେ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ଓ ଶ୍ରୀମତୀ ଗିରିବାଳା ମହାନ୍ତିଙ୍କ ବିଷୟରେ ମଧ୍ୟ ଜାଣିବା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକ୍ରାଲ। ତାଙ୍କୁ ସ୍ନେହରେ ସମସ୍ତେ ମୋତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକ୍ରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ୍ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହା ଲାହୋରଠାରେ ସେ ଜିପ୍ସ ମଥ୍ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନକୁ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଥିଲେ, ଯିଏ ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। ପିଲାମାନେ, ଏବେ ଆମେ ସମସ୍ତେ ତ ସରଳା ଠକ୍ରାଲଙ୍କ ବିଷୟରେ ପଠନ ଅଭ୍ୟାସ କଲେ। ଏବେ ଆମେ ଆସ ତାଙ୍କର ଏହି ବିଷୟର ସାରାଂଶ ବିବରଣୀଟିକୁ ଜାଣିବା। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ ଡିସି, ଆମେରିକା ଯାତ୍ରା କରିଥିଲେ। ପିଲାମାନେ, ତୁମେମାନେ ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ କ୍ରିଏଟିଭ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।